ସମସ୍ତଙ୍କର ଧାରଣା ହୋମିଓପାଥି କେବଳ ଛୋଟ ପିଲାମାନଙ୍କୁ ଭଲ କାମ କରିଥାଏ କିମ୍ବା ହୋମିଓପାଥିକ ଔଷଧ କେବଳ ବହୁତ ପୁରୁଣା ରୋଗକୁ ଭଲ କରେ। କିନ୍ତୁ ବହୁତ ଲୋକ ହୁଏତ ଜାଣିନଥିବେ ହୋମିଓପାଥିକ ଚିକିତ୍ସା ବିଜ୍ଞାନ ଆପଣମାନଙ୍କୁ ଆପଣଙ୍କ ସୌନ୍ଦର୍ଯ୍ୟ ରକ୍ଷାରେ ମଧ୍ୟ ସାହାଯ୍ୟ କରେ। ଆପଣମାନେ ଦେଖିଥିବେ ବହୁତ ଝିଅଙ୍କର, ବହୁତ ମହିଳାଙ୍କର ଏବଂ କିଛି ପୁରୁଷଙ୍କର ମଧ୍ୟ ମୁହଁରେ କଳା ଦାଗ ମାଡ଼ି ଯାଇଥାଏ। ଏମିତି କେତେକ ମହିଳା ଅଛନ୍ତି ତାଙ୍କ ମୁହଁ ଏତେ କଳା ହୋଇଯାଇଥାଏ ଯେ ଯେମିତି ଆମର ମାଙ୍କଡ଼ମାନଙ୍କର ମୁହଁ କଳା ପଡ଼ିଥାଏ ସେମିତି କଳା ହୋଇଯାଇଥାଏ। ସେମାନେ ବହୁ ଚିନ୍ତାରେ ଥାନ୍ତି। କିନ୍ତୁ ସେ ସମୟରେ ଯଦି ଆପଣ ଜଣେ ଶିକ୍ଷିତ ଅଭିଜ୍ଞ ହୋମିଓପାଥିକ ଡାକ୍ତରଙ୍କ ପରାମର୍ଶ ନେବେ ତାହେଲେ ଆପଣଙ୍କର ଏ ଚିନ୍ତା ଦୂର ହୋଇଯିବ। ସୌନ୍ଦର୍ଯ୍ୟ ରକ୍ଷାରେ ହୋମିଓପାଥିକ ବହୁତ ସାହାଯ୍ୟ କରେ। ମୁହଁରେ ଭାତୁଡ଼ି ହେଉ, ମୁହଁର କଳା ଦାଗ ହେଉ, କେଶ ଉପୁଡ଼ିବା ହେଉ, ରୁପି ହେଉ, ଧଳା ଦାଗ ହେଉ କିମ୍ବା ମୁହଁରେ ହଳଦିଆ ହଳଦିଆ ଗୋଲ ଗୋଲ ଦାଗ ବି ହେଇଯାଉ, ସବୁ କ୍ଷେତ୍ରରେ ହୋମିଓପାଥିକ ଆପଣମାନଙ୍କୁ ସାହାଯ୍ୟ କରିଥାଏ। ହୋମିଓପାଥି କେବଳ ଛୋଟ ପିଲାଙ୍କର ଔଷଧ ନୁହଁ, ପୁରୁଣା ରୋଗର ଔଷଧ ନୁହଁ, ଆପଣମାନଙ୍କର ସମସ୍ତ କ୍ଷେତ୍ରରେ ସାହାଯ୍ୟ କରେ। ସୌନ୍ଦର୍ଯ୍ୟ ବୃଦ୍ଧିରେ ହେଉ, ଆପଣମାନଙ୍କ ଉଚ୍ଚତା ବଢ଼ିବାରେ ହେଉ। ଆପଣମାନେ କୌଣସି ପ୍ରକାର ଅସୁବିଧା ହେଲେ ଜଣେ ଶିକ୍ଷିତ ହୋମିଓପାଥିକ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଦେଖିବେ ଆପଣମାନଙ୍କର ଚିନ୍ତା ଅଚିରେ ଦୂର ହୋଇଯିବ।